ରାଜ୍ୟ ବିଦ୍ୟୁତ୍ ନିୟାମକ ଆୟୋଗର ବିଦ୍ୟୁତ୍ ଶୁଳ୍କ ବୃଦ୍ଧି ପ୍ରତିବାଦରେ ସିପିଏମ୍ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶିତ ହୋଇଯାଇଛି। ସ୍ଥାନୀୟ ଫାଣ୍ଡି ଛକରେ ଆୟୋଜିତ ବିକ୍ଷୋଭ କାର୍ଯ୍ୟକ୍ରମରେ ସିପିଏମ୍ ବାଲେଶ୍ୱର ଟାଉନ୍ ଆଞ୍ଚଳିକ କମିଟି ସମ୍ପାଦକ ନିକୁଞ୍ଜ ବସନ୍ତ ରାୟ ଅଧ୍ୟକ୍ଷତା କରିଥିଲେ। ଜିଲ୍ଲା ସମ୍ପାଦକ ଶିଶିର ହୁଇ, ରାଜ୍ୟ ସମ୍ପାଦକ ମଣ୍ଡଳୀ ସଦସ୍ୟ ନିର୍ମଳ ନାୟକ, ଜିଲ୍ଲା ସମ୍ପାଦକ ମଣ୍ଡଳୀ ସଦସ୍ୟ ପ୍ରେମରଞ୍ଜନ ପାତ୍ର, ବିଜୟ ପାତ୍ର, ମୋଟର ଟ୍ରାନ୍ସପୋର୍ଟସ୍ ୟୁନିୟନ୍ ସମ୍ପାଦକ ରାଜକିଶୋର ଲେଙ୍କା, ଜିଲ୍ଲା କମିଟି ସଦସ୍ୟ ସତ୍ୟଜିତ ଦାସ, ଶ୍ୟାମସୁନ୍ଦର ଜେନା, ସନ୍ଧ୍ୟା ଦାସ ମଜୁମଦାର ପ୍ରମୁଖ ଏଥିରେ ଯୋଗଦେଇ ରାଜ୍ୟ ସରକାରଙ୍କ ସମେତ ରାଜ୍ୟ ବିଦ୍ୟୁତ୍ ନିୟାମକ ଆୟୋଗର ବିଦ୍ୟୁତ୍ ଶୁଳ୍କ ବୃଦ୍ଧିକୁ ନେଇ ତୀବ୍ର ପ୍ରତିବାଦ କରିଥିଲେ। ମହାମାରୀ କରୋନା ପ୍ରଭାବରେ ଲୋକଙ୍କ ଆର୍ଥିକ ସ୍ଥିତି ଦୁର୍ବଳ ହୋଇ ପଡ଼ିଥିବା ବେଳେ ଏଭଳି ସମୟରେ ୟୁନିଟ୍ ପ୍ରତି 20 ପଇସା ବିଦ୍ୟୁତ୍ ଶୁଳ୍କ ବୃଦ୍ଧି ବୋଝ ଉପରେ କରଡ଼ା ମାଡ଼ ସଦୃଶ ହୋଇଛି ବୋଲି ବକ୍ତାମାନେ କହିଥିଲେ। ତୁରନ୍ତ ଏହି ବିଦ୍ୟୁତ୍ ଶୁଳ୍କ ବୃଦ୍ଧି ନିଷ୍ପତ୍ତି ପ୍ରତ୍ୟାହାର କରାନଗଲେ ଆଗାମୀ ଦିନରେ ସିପିଏମ୍ ତୀବ୍ର ଆନ୍ଦୋଳନକୁ ଓହ୍ଲାଇବ ବୋଲି ସେମାନେ ଚେତାବନୀ ଦେଇଥିଲେ। ନିୟାମକ ଆୟୋଗ ଯେଉଁ ବଢ଼େଇଛି, ଟଙ୍କାଟା ବଢ଼େଇଛି, 20 ପଇସା ଲେଖାଏଁ ବଢ଼େଇଛି, ସେତେବେଳେ ମଧ୍ୟ ବିଭିନ୍ନ ଉପଭୋକ୍ତା କମିଟି ରହିଛି ସାରା ଓଡ଼ିଶା ତମାମରେ, ବିଦ୍ୟୁତ୍ ବ୍ୟବହାରକାରୀ ଉପଭୋକ୍ତା କମିଟି। ସେ କମିଟି ତରଫରୁ ଆମେ ମଧ୍ୟ ଦେଇଥିଲୁ, କମ୍ପ୍ଲେନ୍ ଦେଇଥିଲୁ ଯେ ଏହି ସମୟରେ ଏହି ବଢ଼ା ବଢ଼ାଇବାର କୌଣସି ଆବଶ୍ୟକତା ହିଁ ନାହିଁ। ଭାରତୀୟ ଜନତା ପାର୍ଟି ମଧ୍ୟ ଏଠି କହିଛି ଏହାକୁ ବିରୋଧ କରିବା ପାଇଁ। ଆମେ କହୁଛୁ, ଯେଉଁ ଭାରତୀୟ ଜନତା ପାର୍ଟି ଆଜି କହୁଛି, ଏଇ କିଛି ଦିନ ତଳେ ଯେଉଁ ପାର୍ଲାମେଣ୍ଟ ଚାଲିଥିଲା, ସେଇ ପାର୍ଲାମେଣ୍ଟରେ 2020 ଇଲେକ୍ଟ୍ରି ଉପରେ ଗୋଟେ ସେମାନେ ନେଇଛନ୍ତି ବିଲ୍ ପାସ୍ କରିଛନ୍ତି, ଯେଉଁ ବିଲ୍ ପୁଣି ରାଜ୍ୟସଭାରେ ଯେତେବେଳେ ବିରୋଧ ହେଲା ତାକୁ ଜବରଦସ୍ତ ପାସ୍ କରି ନିଆଗଲା, ତାକୁ ଆଇନରେ ପରିଣତ କରିଛନ୍ତି। ସେଥିରେ କୁହାଯାଇଛି ଯେ ଆଉ ସରକାରଙ୍କ କଣ୍ଟ୍ରୋଲରେ, ସରକାରଙ୍କର ଆୟତ୍ତାଧୀନ ବିଦ୍ୟୁତ୍ ରହିବ ନାହିଁ ଏବଂ ସେ ବିଦ୍ୟୁତ୍କୁ ଘରୋଇକରଣ କରାଯିବ। ଆମର ରାଜ୍ୟ ସରକାର ବହୁତ ଦିନରୁ ଘରୋଇକରଣ କରିସାରିଲେଣି, ଏବେ ଟାଟା କମ୍ପାନୀକୁ ଦିଆଯାଇଛି, ଆଗରୁ ରିଲାଏନ୍ସ କମ୍ପାନୀ, ଅନ୍ୟ କମ୍ପାନୀ ସବୁ ଥିଲେ, ଏବେ ନେଇଛନ୍ତି। ତେଣୁ ଏଇଟାକୁ ଆମେ ବିରୋଧ କରୁଛୁ ଯେ କମ୍ପାନୀ ରାଜ କରିକି ତାଙ୍କର ସୁବିଧା ପାଇଁ ଯେଉଁ ଶୁଳ୍କ ବୃଦ୍ଧି କରାଯାଇଛି ତାକୁ ସିପିଆଇଏମ୍ ବିରୋଧ କରୁଛି। ଆଗାମୀ ଦିନ ଏହା ଉପରେ ଜନ ଆନ୍ଦୋଳନ ଗଢ଼ି ତୋଳିବା ପାଇଁ ଆହ୍ୱାନ କରୁଛି। ଏହି ଅବସରରେ ବିକ୍ଷୋଭ ସ୍ଥଳରୁ ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ସାକ୍ଷାତ ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ସିପିଏମ୍ର ବହୁ ସମର୍ଥକ ଏହି ବିକ୍ଷୋଭ କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା।